ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଓଡ଼ିଶା ଡ୍ରାଇଭର ସଂଘ ଜିନ୍ଦାବାଦ। ଆଜି ଗୋଟେ ଭିଡ଼ିଓଟି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଫାଷ୍ଟ ଭିଡ଼ିଓଟି ଦେଖିବା, ତାପରେ କଥାବାର୍ତ୍ତା ହେବା। ଭିଡ଼ିଓଟି ଦେଖିଲେ, ଏଇଠି ହେଉଛି ଢେଙ୍କାନାଳ ଡିଷ୍ଟ୍ରିକ୍ଟ କାମାକ୍ଷାନଗର ବାଇପାସର ଦୃଶ୍ୟ। ଆମର ଡ୍ରାଇଭର ଭାଇର କେଉଁ ଭଳିଆ ଗାଡ଼ି ଆକ୍ସିଡେଣ୍ଟ ହେଇଛି, ଆପଣମାନେ ତ ଦେଖିପାରିଥିବେ। ଆପଣ ଟ୍ରିପ୍ ଚକରରେ ରାତି ଅନିଦ୍ରା ହୋଇ ଗାଡ଼ି ଚାଳନା କଲେ ଏଇଭଳିଆ ଅବସ୍ଥା ଘଟେ। ତେଣୁକରି ଆପଣ ଚିନ୍ତା କରନ୍ତୁ ଯେ ଆପଣମାନଙ୍କ ଘରେ ଆପଣଙ୍କ ପରିବାର ଅପେକ୍ଷା କରି ଆପଣଙ୍କୁ ରହିଛି। ତେଣୁକରି ଭାଇମାନେ, ସତର୍କତା ସହିତ ଆଉ ନିୟମ ମାନିକି ଗାଡ଼ି ଚଳାନ୍ତୁ। ଜବରଦସ୍ତିକୁ ଓଭରଟେକ୍ କରନ୍ତୁ ନାହିଁ। ଆମ ଲାଇଫଟା ଆମ ହାତରେ। ତେଣୁକରି ଆଜି ଗୋଟେ ଟ୍ରିପ୍ କରିଦେବା, ଯେହେତୁ ମାଲିକ ବା ବା କହିବ, ସେ କଥା ନାହିଁ। ମାଲିକ କେଉଁ ଡ୍ରାଇଭରର କେବେ ହେଇନି କି ହବନି। ତେଣୁକରି ଆଜି ଗୋଟେ ମାଲିକ ସେ ସାଥିରେ ତମେ ଅଛ, ତାର ଗାଡ଼ି ଚଲାଉଛ, ତମକୁ ତମ ଡ୍ରାଇଭର ଭଳିଆ। କାଲି ଗାଡ଼ିରୁ ଓହ୍ଲେଇଲେ ତମେ କିଏ, ତମକୁ ଚିହ୍ନେ ନାହିଁ ସେ। ତେଣୁକରି କେତେବେଳେ ନିଜ ଜୀବନକୁ ବାଜି ଲଗାଇ ଗାଡ଼ି ଚଲାନ୍ତୁ ନାହିଁ ଭାଇ, ଆପଣମାନଙ୍କୁ ବିନୀତ ଅନୁରୋଧ। ତେଣୁକରି ନିଜ ପରିବାରକୁ ଚାହିଁ ନିଜ ସୁବିଧାରେ ନିୟମକୁ ମାନି ଯେତିକି ଲିମିଟ୍ ସ୍ପିଡ଼ ସେତିକିରେ ଚଲାନ୍ତୁ। ରାତି ଅନିଦ୍ରା ହୋଇକି ଟୋଟାଲି ଚଲାନ୍ତୁ ନାହିଁ। ଆପଣ ବଞ୍ଚିଲେ ଆପଣଙ୍କ ପରିବାର ବଞ୍ଚିବ। ତେଣୁକରି ସେଇ ହିସାବରେ ଗାଡ଼ି ଚଲାନ୍ତୁ। ଆପଣ ଯଦି ଏଇ ଅବସ୍ଥାରେ ପରିବାରକୁ ମିଳିବେ, ତାହେଲେ ପରିବାର କ'ଣ ହେବ, ସେ କଥା ଥରେ ଚିନ୍ତା କରିକି ଭାବନ୍ତୁ, କ'ଣ ପାଇଁ ଏ କଥାଟି ମୁଁ କହିଲି। ତେଣୁକରି ଆମେ ଗାଡ଼ି ଶିଖିଛନ୍ତି, ଆଜି ଏଇ ଗାଡ଼ି ଚଲେଇବା, କାଲି ସେ ଗାଡ଼ି ଚଲେଇବା। ମାଲିକର ଗାଡ଼ି, ମାଲିକ ସେ ଲୁହା ଲକଡ଼ର ଜିନିଷ ନେଇକି ଗ୍ୟାରେଜରେ ଠିକ୍ କରିଦେବ। ଆପଣଙ୍କ ଯଦି ଜୀବନଟା ପଳେଇଲା କି ଗୋଡ଼ଟେ ଭାଙ୍ଗିଗଲା କି ହାତଟେ ଭାଙ୍ଗିଗଲା, ସେ ଆଉ ଯୋଡ଼ି ହେବ? ହବନି, କଦାପି ହବନି। ତେଣୁକରି ଜୀବନ ବହୁତ ମୂଲ୍ୟବାନ ଜିନିଷ। ତେଣୁକରି ସେଇ ହିସାବରେ ଆପଣ ଗାଡ଼ି ଚଲାନ୍ତୁ। ଟ୍ରିପ୍ ଚକରରେ ଟୋଟାଲି ରୁହନ୍ତୁ ନାହିଁ। ଆଜିକାଲି ଦୁନିଆରେ କେହି କାହାର ହେଇନାହାନ୍ତି। ତେଣୁକରି ଆପେ ବଞ୍ଚିଲେ ବୋପାର ନା। ସେଇଥିପାଇଁ ମୁଁ କହୁଛି, ନିୟମରେ ଗାଡ଼ି ଚଲାନ୍ତୁ, ଜବରଦସ୍ତି ଓଭରଟେକ୍ କରନ୍ତୁ ନାହିଁ। ଯେ ଗୋଟିଏ ଜିନିଷ ଭାବନ୍ତୁ, ଆପଣଙ୍କ ପରିବାର ଆପଣଙ୍କ ଘରେ ଆପଣଙ୍କୁ ଚାହିଁ ବସିଛନ୍ତି, ତାହେଲେ ଆପଣ ଠିକ୍ ହିସାବରେ ଗାଡ଼ି ଚଲେଇବେ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଜୟ ଜଗନ୍ନାଥ, ରହିଲି।